ନମସ୍କାର, ଜୟ ଜଗନ୍ନାଥ। ଗତକାଲି ମୁଣ୍ଡୁଳି ବ୍ୟାରେଜ ନିକଟରେ ଗୋଟେ ହାତୀ, ଦନ୍ତା ହାତୀ ପାଣି ମଧ୍ୟରେ ଫସି ରହିଥିଲା ଏବଂ ତାକୁ ରେସ୍କ୍ୟୁ କରିବା ପାଇଁ ତାର ଉଦ୍ଧାର କାର୍ଯ୍ୟରେ ଓଡ଼ିଶାର ଓଡ୍ରାଫ୍ ଟିମ୍, ତା ସହିତ ଅରିନ୍ଦମ ଦାସ, ରିପୋର୍ଟର ଓଟିଭି, ପ୍ରଭାତ ସିହ୍ନା, କ୍ୟାମେରାମ୍ୟାନ୍, ଏମାନେ ସମସ୍ତେ ମିଳିତ ଭାବରେ ଯାଇଥିଲେ। ବଡ଼ ଦୁଃଖର କଥା, ଅରିନ୍ଦମ ସେଠି ବଳିଦାନ ଦେଲା, ତା ଜୀବନ ତ୍ୟାଗ କଲା ଏବଂ ପ୍ରଭାତ ସିହ୍ନା ମଧ୍ୟ ସିରିୟସ୍ ଅଛନ୍ତି ଏବଂ ଓଡ୍ରାଫର ଜଣେ କର୍ମଚାରୀ ମୁର୍ମୁ, ଶ୍ରୀଯୁକ୍ତ ସୀତାରାମ ମୁର୍ମୁ, ସେ ମଧ୍ୟ ଜୀବନ ଦାନ ଦେଲେ। ଏ ସମସ୍ତଙ୍କ ପାଇଁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛି। ଓଡ଼ିଶା ସାମ୍ବାଦିକତା କ୍ଷେତ୍ରରେ, ବୈଦ୍ୟୁତିକ ସାମ୍ବାଦିକତା କ୍ଷେତ୍ରରେ ଅନେକ ସଫଳତାର ଶୀର୍ଷରେ ସେଇ ନାୟକ ଥିଲା ଅରିନ୍ଦମ ଦାସ। ମୋର ଦୁଇ ତିନି ବ୍ୟାଚ୍ ଜୁନିୟର ସେ ପଢ଼ୁଥିଲା, ଏକା ସ୍କୁଲରେ, ଏକା କଲେଜରେ। ଅରି ବୋଲି ତାକୁ ଆମେ ଡାକୁ। ବ୍ୟକ୍ତିଗତ ଭାବେ ମୋ ସହିତ ତାର ସମ୍ପର୍କ ବହୁତ ଘନିଷ୍ଠ ଥିଲା ଏବଂ ସିଏ ବହୁତ ମିଷ୍ଟଭାଷୀ ଥିଲା, ସାହସୀ, ଏ ସବୁରେ ପରିପୂର୍ଣ୍ଣ ଥିଲା ସେ। ଓ ଅନେକ ଦିନ ତଳେ, ମୋ ମନେ ଅଛି, 2005-6 ମସିହା କଥା, ସେ ମାସ୍ କମ୍ୟୁନିକେସନ ପରେ ଯେତେବେଳେ ଧରିତ୍ରୀରେ ପ୍ରଥମେ ରିପୋର୍ଟିଂ ପାଇଥିଲା ଏବଂ ଧରିତ୍ରୀରେ ବି ସାର୍, ସବୁଠୁ ଗୋଟେ ବଡ଼ କଥା ହେଲା, ଗୋଟେ ଭଲ ଗୁଣ ସବୁଠୁ, ସେ ଯୋଉ ବି କାମ କରେ ପୁରା ଜି ଜାନ୍ ଲଗେଇ ଦିଏ, ଜୁନୁନ ପୁରା, ମନ ଧ୍ୟାନ ପ୍ରାଣ ସବୁ ଦେଇଦିଏ ଯେ ମୁଁ ଏ କାମରେ ସଫଳ ହେବି। ଆଉ ସିଏ ସେଇଟାକୁ ତା କର୍ମପଥରେ ଲଗେଇଲା। ତ କିଏ ଜାଣିଥିଲା ଏଇ ସବୁ କାମ ଭିତରେ, ଏଇ ଦୁଃସାହସିକ କାମ ଭିତରେ ତା ଜୀବନ ଯେ ସେ ଦିନେ ଦେଇଦବ, ଆଉ ଦେଇ ହିଁ ଦେଲା। ମହାନାୟକ ସତରେ। ସାମ୍ବାଦିକତା କ୍ଷେତ୍ରରେ, ଓଡ଼ିଶାର ସାମ୍ବାଦିକତା କ୍ଷେତ୍ରରେ ପ୍ରକୃତରେ ସେ ଜଣେ ମହାନାୟକ। ଆଉ ଧରିତ୍ରୀ ପରେ ସେ ଓଟିଭିରେ ଜଏନ୍ କଲା। ଓଟିଭିର ବହୁତ ପରିଶ୍ରମ ସେ କରିଛି। ମୁଁ ଦେଖିଛି ତାର ସଂଘର୍ଷ ବେଳର କଥା ଗୁଡ଼ିକ, ଦିନ ଗୁଡ଼ିକ ମୁଁ ଦେଖିଛି ଏବଂ ଶେଷରେ ଚିଫ୍ ରିପୋର୍ଟର ପଦବୀରେ ଥିଲା ଏବଂ ନ୍ୟୁଜ୍ ମାନେ ସେ ଭାତ ଭୁଲିଯାଏ, ଭାତ ଖାଇବା ସେ ଭୁଲିଯାଏ। ଗୋଟେ ନ୍ୟୁଜ୍ ଅଛି ବା ଗୋଟେ ଘଟଣା ଅଛି, ଅନେକ କିଛି। ଏଇଠି 7-8 ମାସ ତଳେ ମୋ ସାଙ୍ଗେ କଥା ହେଇଥିଲା। ଆମେ ଗୋଟେ କାର୍ଯ୍ୟକ୍ରମ କରୁଥିଲୁ, ଦେବାଶିଷ ନନାଙ୍କ ଚା ଖଟି ମୋର କାର୍ଯ୍ୟକ୍ରମ। ମତେ କହିଲା, "ଭାଇ, ଆପଣ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଏଇଠିକି ପଳେଇ ଆସନ୍ତୁ।" ମୁଁ କହିଲି, "ନାଇଁ ରେ, କୋଭିଡ ପାଇଁ ଗୋଟେ ମଜାରେ କରୁ କରୁ ଏତେ ବାଟ ଆସିଲୁ।" ମୁଁ ଆଜି ବି ସ୍ମୃତିଚାରଣ କରୁଛି ତାର ସେଇ କଥାକୁ। କେମିତି କେମିତି ତାକୁ ଶ୍ରଦ୍ଧାଞ୍ଜଳି ଦେବି, ମତେ ମୋ ପାଖରେ କିଛି ଭାଷା ନାହିଁ। ଆଉ ମୋ ତରଫରୁ, ମରିଚିକା ପରିବାର ତରଫରୁ ତା ଅମର ଆତ୍ମାକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ, ତା ପରିବାରକୁ ଧୈର୍ଯ୍ୟ ସାହସ ଦିଅନ୍ତୁ। କିଛି ଦିନ ତଳେ ତାଙ୍କ 2006 ମସିହାରେ ତାଙ୍କ ବାପା ମଧ୍ୟ ରୋଡ ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ। ବହୁତ ଧୈର୍ଯ୍ୟହରା ହେଇଥିଲା ସିଏ, ପୁଣି ଛିଡ଼ା ହେଲା ଏବଂ ଘରେ ତାଙ୍କର ମା, ସ୍ତ୍ରୀ, ଛୋଟ ପୁଅଟିଏ। ଭଗବାନ ତାଙ୍କ ପରିବାରକୁ ବହୁତ ଧୈର୍ଯ୍ୟ ଦିଅନ୍ତୁ, ବହୁତ ସାହସ ଦିଅନ୍ତୁ ବାକି ଜୀବନ ସେମାନେ କଟେଇବା ପାଇଁ ଏବଂ ତାର ଯୋଉ ଅମର ଆତ୍ମା, ନିଶ୍ଚିତ ଭାବରେ ଭଗବାନ ତ ତାକୁ ଶାନ୍ତି ଦେବେ ଏବଂ ସେ ଆତ୍ମା ଶାନ୍ତି ପାଉ। ଇଏ ମୋ ମନରୁ କୋହଭରା ଶ୍ରଦ୍ଧାଞ୍ଜଳି, ମରିଚିକା ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜୟ ଜଗନ୍ନାଥ।